କେଳ ଦେଖିବା ପୂର୍ବରୁ ଆମର ଛୋଟ ଭାଇର ନାଁ ବୁଝୁ ଆର ନାଁ ଗାଁ ଠିକଣା ବୁଝ ଆଚ୍ଛା ଭାଇ ତମ ନାଁ କଣ ହେ ବିଚିତ୍ର ଆଚ୍ଛା ବିଚିତ୍ର ଭାଇ କର ଖେଳ ଦେଖେଇବେ ମାମୁ ଏଇ ଯା ସବୁ ଅଠର ଉଲ୍ଲାର ଗୋଟେ ଗୋଟେ ଉଲ୍ଲାସ ଖେଳ ଦେଖେଇବା ତା ପତ୍ର ପିଲା ଦେଖେଇବେ କି ବିଚିତ୍ର ଭାଇ ରୁମାଲ କୁ ଟାଇଟ ଧରିଛ ଦେଖିଲେ ଭାଇ ଭିତରେ କଣ ଅଛି ଚକା ପକେଇବ ହେଲା ସୁଦର୍ଶନ ଚକ୍ର।
ধন্যবাদ।